ପ୍ରବଳ ଥଣ୍ଡାରେ ଶୀତରେ ଥରି ଥରି ଭିକାରୀ ବୁଢ଼ାଟା ରାସ୍ତାରେ ବୁଲୁଥିଲା। ଏତିକିବେଳେ ଗୋଟିଏ ଦାମିକା କାର୍ରେ ବସି ଜଣେ ଧନୀ ଲୋକ ହୋଟେଲକୁ ଯାଉଥିଲେ ଜଣେ ସାଧୁଙ୍କୁ ସାକ୍ଷାତ କରି କିଛି ଉପହାର ଦେବାକୁ। ସେ ସନ୍ଥ ଜଣକ ବିଖ୍ୟାତ ଥିଲେ, ବହୁ ଧନୀ ଅଫିସର, ରାଜନେତା, ମନ୍ତ୍ରୀ ଆଦି ତାଙ୍କର ଶିଷ୍ୟ ଥିଲେ। ସମସ୍ତେ ସନ୍ଥଙ୍କୁ ନିଜ ଘରକୁ ନିମନ୍ତ୍ରଣ କରୁଥିଲେ। ଧନୀ ବ୍ୟକ୍ତି ଜଣଙ୍କ ଏମାନଙ୍କ ମଧ୍ୟରୁ ଜଣେ କାର୍ତ୍ତି ହୋଟେଲରେ ପହଞ୍ଚିଲା। ଧନୀ ବ୍ୟକ୍ତି ସନ୍ଥଙ୍କୁ ଦାମିକା ସାଲ୍ଟିଏ ଉପହାର ଦେଲେ। ସନ୍ଥ ସାଲ୍ଟି ଘୋଡ଼େଇ ହୋଇ କାର୍ରେ ବସିଲେ। ରାସ୍ତାରେ ଗଲାବେଳେ ସନ୍ଥ ଜଣଙ୍କ ଭିକାରୀଟିକୁ ଦେଖିଲେ ଏବଂ ଗାଡ଼ିରୁ ଓହ୍ଲାଇ ଭିକାରୀଟିକୁ ସାଲ୍ଟି ଘୋଡ଼ାଇ ଦେଲେ। ଏହା ଦେଖି ଧନୀ ବ୍ୟକ୍ତି ସନ୍ଥଙ୍କୁ କହିଲେ, ସନ୍ଥଜୀ, ଆପଣ ଏତେ ଦାମିକା ସାଲ୍ଟି ଭିକାରୀକୁ ଦେଇଦେଲେ। ସନ୍ଥ କହିଲେ, ଭିକାରୀଟିର ବିଶ୍ୱାସ ଅତୁଟ ରଖିବାକୁ ହେବ ଯେ ଭଗବାନ ଅଛନ୍ତି, ତେଣୁ ଆମେ ବଞ୍ଚିଛୁ ଏବଂ ଦୟା ଧର୍ମ କରିବା ଲୋକ ବି ଦୁନିଆରେ ଅଛନ୍ତି। ଧନୀ ବ୍ୟକ୍ତି ଟିକିଏ ହସିଦେଲେ। କାର୍ଟି ଆଗକୁ ଗଲା। ଭିକାରୀଟି ଥଣ୍ଡାରୁ ରକ୍ଷା ପାଇ ଭଗବାନଙ୍କୁ ହାତ ଯୋଡ଼ି କହିଲା, ହେ ପ୍ରଭୁ, ଆଜି ବି ଦୟା ଧର୍ମ ରହିଛି।